नमस्कार मु भारती स्वागत करछि मो यूट्यूब चैनल एम भारती राव एक नया वीडियो को तो समस्त सब मो यूट्यूब फैमिली ऑल फैमिली को मो तरफ रु आपन मान को हार्दिक हार्दिक अभिनंदन दे 2023 पै कि ते केम से छथि आपन माने समस्त आशा करछि बाबा को पर समस्त को आज दिन टी मंगलमय हो समस्त को परिवार को बाबा घट गडे रखि थांतु आ तो ये वर्षा आपण मानकर बहुत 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 खुशी जाऊ मु आपण के इतिके ठाकुर प्रार्थना करी जे मु फैमिली समस्ते भले रे रहंत सब बेले एंटी सुंदर स्माइल कर थांत तो आज रे सकाळ मोर कोन स्पेशल अछि मु जाननी तो जल्दी जल्दी काम सारी की ए बाठडा गाधवा पधवा सारी ऑलरेडी मोर आज ठाकुर काम स्टार्ट होई छि देखंतु मो ठाकुर पाखे दीपटी लगी ठाकुर कर सारे अच्छी ए शाढ़ी चेंज कर खावाप रोष कौन करी सकाल आज बाबूं कौन हो जानी एडे बड़ मुह कर कहली कम बस बस कौन होकर वीडियो अंतर आप देखे जन कौन से कौन एट बड़ मुह कर लगे ना कौन किए जाए मुझे खाली जस्ट एंड टे कही देखिए गाधी आसे पड़े गोटे जावा आ तुम्हें भी बाहर क्या सी कि शुणवार ना बाबू मो कर तो आपने मो भिड कंटिन्यू था एंजय कर था नायक बाबू आसने कौन पाई रागिंट मुझे दिमाग नहीं चलते आटीट्यूड जना पड़े कौन हो फ्रेंड्स आम फाइनाली आसिक जगार पहुंची जाइचु देखु बस Thank you.
ଦେଖନ୍ତୁ ଫ୍ରେଣ୍ଡସ୍ କୁଆଡ଼େ ଯିବି ବୋଲି ମୁଁ କହିନଥିଲି ନା। ଏବେ ଆପଣ ଦେଖିଲେ ଜାଣିପାରୁଥିବେ ଜାଗାଟା କ'ଣ। ମା ପିଠା ଆସିକି ପହଞ୍ଚି ଯାଇଛି ଦେଖନ୍ତୁ। ଗଡ଼ମାଣତିରୀ ମା ରାମଚଣ୍ଡୀ ପୀଠ, ଏ ହେଉଛି ଗଡ଼ମାଣତିରୀ ମା ରାମଚଣ୍ଡୀ ପୀଠ। ଭଲସେ ନଜର କରନ୍ତୁ, ଦେଖନ୍ତୁ। ତିନି ଦିନ ହେଲା ଆସିବି ଆସିବି ବୋଲିକି ଫାର୍ଷ୍ଟ ଦିନ ବାହାରିଲୁ, କ'ଣ ଗୋଟେ ହେଲା ଯେ ଆସିଲେନି। ସେକେଣ୍ଡ ଦିନ ବାହାରିଲୁ, ବାପା କଲ୍ କଲେ ତାଙ୍କ ଜାଗାରୁ ଲୋକ ଆସିବେ ଯେ ଆସିଲେନି। ଆଜି ତାପରେ କାଲି ଇଚ୍ଛା ଥିଲା ଆସିବା ପାଇଁ, ମୁଁ ନାଇଁ କାଳେ ଇଏ ଯିବି ମାଆଙ୍କୁ ଦର୍ଶନ କରିକି ଆସିବି, ଆଉ ସେଥିପାଇଁ ଆସିଲି। ଦେଖନ୍ତୁ, ଇଏ ହେଉଛି ମାଆଙ୍କର ସିଡ଼ି କି ଯେଉଁ ପାହାଚ, ଆଉ ସେଇ ଜାଗାରେ ଆମେ ଆସିକି ପହଞ୍ଚି ଯାଇଛୁ। ଆଜି ତ ପୁରା ଯାତ୍ରା ଭଳି ଗହଳି, ଏତେ ଗହଳି ହବ ବୋଲି ମାନେ ମୁଁ ଭାବିନଥିଲି। ଦେଖନ୍ତୁ, ଆଜି ଆଉ କିଛି ଏଇଠି ଭିଡ଼ିଓ ବେଶୀ କରିହେବନି, କିଛି କିଛି କରିକି ନେଇଯିବି। ଆପଣ ଦେଖନ୍ତୁ, ଦୁଇ ଫଟୋ ସାଇଡ଼ କେତେ ସୁନ୍ଦର ଦେଖାଯାଉଛି। ଏତିକି ଟିକେ ଟିକେ ଭିଡ଼ିଓ ଆପଣମାନଙ୍କୁ ଦେଇଦେଉଛି ଆଉ। ଯାହାହେଉ, ନୂଆ ବର୍ଷରେ ମାଆଙ୍କ ଦର୍ଶନ ମିଳିଲା ଆଜି। ଏଇ ବର୍ଷ 2023 ବର୍ଷ ମୋ ପାଇଁ କେମିତି କ'ଣ ରହିବ, ମାଆଙ୍କୁ ଜଣେଇ ଦେଇକି ସମର୍ପଣ କରିଦେଇକି ମାଆଙ୍କ ପାଖରେ ସବୁ କିଛି ଜୀବନକୁ ଆଗକୁ ଚାଲିବା ଆଉ। ଆପଣମାନେ ମୋ ସାଙ୍ଗରେ ଥାଆନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ। ଖାଇନି ଯେ ଆଉ, ଗୋଡ଼ ହାତ ଚାଲୁନି, ପାହାଚ ସିଡ଼ି ଉଠି ହଉନି ଆଉ, ପୀଡ଼ା ହେଇଗଲାଣି, ଦରଜ ହେଇଗଲାଣି ଗୋଡ଼ ହାତ। ଆସିକି ଏବେ ଦୁଇଟା ହେଲାଣି, ମୋତେ ସକାଳୁ କହିକିରି ନେଇକି ଆସିଲେ ଘରୁ 12ଟାରେ, ଏବେ 1:30 ହେଲାଣି ନା 2ଟା ହେଲାଣି କେ ଜାଣି। ଏତେ ଟାଇମ ମୋ ପାଟିରେ ମାନେ ପାଣି ଟିକେ ବି ଦେଇନି। ଆଜି ଗୋଟେ ଇଚ୍ଛା ତ ହେଲା ଆଉ, ମାଆଙ୍କୁ ଦର୍ଶନ କରିବି, ଭୋଗ ଲାଗି କରିବି, ଯାଇକି ପାଣି ପିଇବି ଆଉ। ତ ଫାଇନାଲି ଆସିକି ପହଞ୍ଚିଗଲି, ଦେଖୁଥାନ୍ତୁ ଆପଣମାନେ ଭିଡ଼ିଓ। ହଁ, ସେ କ'ଣ କରୁଛନ୍ତି ଆଉ ଆମର କଥା। ଆସୁଛି ନା ନାଇଁ, ମୁଁ ଅର୍ଡର ହବନି, କ୍ଲିଅର ଲାଗିବନି। ଚାଲ ମୁଁ ନେଇଯିବି। ଫ୍ରେଣ୍ଡସ୍, ଏବେ ଘରକୁ ପଳେଇ ଆସିଲୁ ଆମେ ମାନେ ମାଆଙ୍କ ପୂଜା ସାରିକିରି, ମାଆଙ୍କୁ ଦର୍ଶନ କରିକି। ଯାହା ହଉ, 4 ଦିନ ହେଲା ଯିବି ଯିବି ବୋଲି ଟାଇମ୍ ତ ଯାହା ହଉନଥିଲା, ପୁଣି କାଲି ଟାଇମ୍ ଥିଲା, ଭାବିଲି ନା ନ୍ୟୁ ଇୟର୍ସରେ ଦର୍ଶନ କରିବି ଆଉ 2023 ପାଇଁ କିଛି ଗୋଟେ ମାଗିବି। ସେ ହିସାବରେ ଯାଇକିରି
ମାଙ୍କୁ ଦର୍ଶନ କରିକି ଭୋଗ ଲାଗି କରିକି ଆସିଲେ ଆମେ ଆସିଲୁଣି ଏବେ 15 ମିନିଟ୍ 20 ମିନିଟ୍ ଅଧଘଣ୍ଟେ ହବ ଅଧଘଣ୍ଟେ ପରେ ହବ ଆଉ ତ ଏବେ ସକାଳେ ମାନେ ଯିବି ଯିବି ବୋଲି ମୁଁ ରୋଷେଇ କରିନଥିଲି ଆଜି ଯାହା ପଖାଳ ଥିଲା ଏମାନେ ସବୁ ଖାଇଦେଇଥିଲେ ତାଙ୍କ ପାଇଁ ସବୁ ସେକାସେଇ କରି ଭାତ ଦେଇଦେଇଥିଲି ମୋତେ ପ୍ରବଳ ଭୋକ ଲାଗିଲା ମୁଁ ସକାଳୁ ପାଣି ଟିକେ ବି ପିଇନଥିଲି ଯାଇଥିଲି ପୂଜା ସରିଲା ବେଳକୁ ମୋତେ 12ଟାରେ ଘରୁ ନେଲେ ପୂଜା ସରିଲା ବେଳକୁ ଆସିକି ଘରେ ପହଞ୍ଚିଲା ବେଳକୁ କେତେଟା ହେଲାଣି 3ଟାରେ ଆସିକି ପହଞ୍ଚିଲୁ ନା 3ଟା ହେଲାଣି 3ଟାରେ ଆସିକି ପହଞ୍ଚି ଆସିଲା ବେଳକୁ ଘରେ ଭାତ ନାହିଁ ତ କ'ଣ କରିବି ଆସିକି ମୁଁ ଭାତ ଏବେ ବସେଇଛି ଦେଖନ୍ତୁ ରୋଷେଇ କଲେ ଖାଇବୁ କହୁଥିଲେ ସେ ରୋଷେଇ କରିଦେଇଥାନ୍ତୁ ସେ ତ ନାହିଁ ଅବିକା ରୋଷେଇ କଲେ ଖାଇବୁ ଆଉ ମାଙ୍କୁ ଦର୍ଶନ କଲି ଆପଣମାନେ ବି ଭିଡ଼ିଓ ଦେଖିଲେ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ ସମସ୍ତେ ମାଙ୍କୁ ଦର୍ଶନ କରନ୍ତୁ ମନ୍ଦିର ଯାଆନ୍ତୁ 2023 ପାଇଁ ବିଶ୍ୱବାସୀ ମାନଙ୍କ ପାଇଁ ସମସ୍ତ ସବୁ ଫ୍ୟାମିଲି ମାନଙ୍କ ପାଇଁ କିଛିଟା ମାଗନ୍ତୁ 2023 ବର୍ଷ ଯାକ ଆପଣମାନେ ହସୁଥାନ୍ତୁ।